ହାय ସାଙ୍ଗମାନେ, ଆଜି ଆମେ ମହିଷାସୁରର ଉତ୍ପତ୍ତି ବିଷୟରେ ଜାଣିବା। ମହିଷାସୁର ଅର୍ଥାତ୍ ମହେଶ ଅସୁର। ମହିଷାସୁର କି ମହର୍ଷି ସୁର ମାନେ ରାକ୍ଷସ। ଏହାର ମାନେ ହେଲେ ଏମିତି ଦେବ ଥିଲେ, ଅଧା ମଣିଷ ଅଧା ମଇଁଷି ଥିଲେ। କେମିତି ଜନ୍ମ ହେଲା ମହିଷାସୁରଙ୍କର ପୁରାଣରେ ଲେଖାଯାଇଛି। ଅସୁର ପୁରୁଷ ଆଉ ମଇଁଷିର ମିଳନ ଯୋଗୁଁ ମହିଷାସୁର ଜନ୍ମ ହୋଇଥିଲେ। ସ୍ୱାଗତ ଆପଣମାନଙ୍କୁ। ବହୁତ ବର୍ଷ ତଳର କଥା। ଧରିତ୍ରୀରେ ରମ୍ଭା ଆଉ କରମ୍ଭା ନାମରେ ଦୁଇ ଅସୁର ରହୁଥିଲେ। ତାଙ୍କ ଜୀବନରେ ସନ୍ତାନର ଅଭାବ ଥିଲା। ଏହି କାରଣରୁ ଦୁଇଜଣ ସନ୍ତାନ ପ୍ରାପ୍ତି ପାଇଁ ଅଗ୍ନିଦେବଙ୍କ ତପସ୍ୟା କରିବାକୁ ଭାବିଲେ। ସେମାନେ ସଂକଳ୍ପ କଲେ 1000 ବର୍ଷ ବିନା ହଲିବା କି ବିନା ଆଖି ପଲକ ପକାଇବା, ବିନା ଖାଇବା ପିଇବାରେ ତପସ୍ୟା କରିବେ। ରମ୍ଭା ବି ଏଇ ସଂକଳ୍ପ ନେଲେ। ସେମାନେ ପାଣି ଭିତରେ ତପସ୍ୟା କରିବାକୁ ସଂକଳ୍ପ ନେଲେ। ଦୁଇ ଭାଇ ତପସ୍ୟାର ଲୀନ ହୋଇଗଲେ। କିଛି ସମୟ ପରେ ଇନ୍ଦ୍ରଦେବ ଏକ କୁମ୍ଭୀର ବେଶରେ ଆସି କରମ୍ଭାକୁ ମାରିଦେଲେ। ଇନ୍ଦ୍ରଙ୍କୁ ଡର ଥିଲା କି ତପସ୍ୟା ସରିବା ମାତ୍ରେ ଏହି ଦୁଇ ଭାଇ ସ୍ୱର୍ଗଲୋକ ଉପରେ ଚଢ଼ାଉ କରିବେ। ଏଥିପାଇଁ ସୁଯୋଗ ଦେଖି ଇନ୍ଦ୍ରଦେବ କରମ୍ଭାକୁ ମାରିଦେଲେ। ରମ୍ଭାଙ୍କୁ ତାର ଭାଇର ମରିବାର ଆଭାସ ହୋଇଗଲା, କିନ୍ତୁ ତପସ୍ୟାରେ ଲୀନ ଥିବା ହେତୁ ହଲିଲେ ନାହିଁ। 1000 ସାଲ ତପସ୍ୟା ସରିବା ପରେ ଯେତେବେଳେ ରମ୍ଭା ତପସ୍ୟାରେ ଉଠିଲେ, ଉଠିକି ସେ ନିଜ ନିଜକୁ ମରିବାକୁ ଚାହିଁଲେ। ସେହି ସମୟରେ ଅଗ୍ନିଦେବ ପ୍ରକଟ ହେଲେ, ତାକୁ ଅଟକାଇଲେ। ତମେ ଯାହା ବରଦାନ ମାଗିବା କଥା ମାଗ। ରମ୍ଭା ବଦଳରେ ଅଗ୍ନିଦେବଙ୍କୁ ଏମିତି ସନ୍ତାନଙ୍କ ବରଦାନ ମାଗିଲେ, ଯିଏ ଇନ୍ଦ୍ରଦେବଙ୍କ ହତ୍ୟା କରିପାରିବ ଆଉ ବହୁତ ଶକ୍ତିଶାଳୀ ହେବ। ସେତେବେଳେ ଅଗ୍ନିଦେବ ରମ୍ଭାଙ୍କ ଚାରିପାଖରେ ଏକ ଅଗ୍ନିର ଗୋଲା ବନାଇଲେ। ଆଉ କହିଲେ, ଯେଉଁ ସ୍ତ୍ରୀ ପ୍ରଥମେ ଏହି ଅଗ୍ନିର ଗୋଲକୁ ଆସିଯିବ, ସେ ସାଙ୍ଗେ ସାଙ୍ଗେ ଗର୍ଭବତୀ ହୋଇଯିବ, ତୁମର ପୁତ୍ରର ମାଆ ହେବ। ଏହି କଥା ଶୁଣି ରମ୍ଭା ବହୁତ ଖୁସି ହୋଇଗଲେ ଆଉ ଚିତ୍କାର କଲେ। ଏହି ଚିତ୍କାରକୁ ଶୁଣି ଜଙ୍ଗଲର ପଶୁ ରମ୍ଭା ପାଖରେ ଆସିବାକୁ ଲାଗିଲେ। କିନ୍ତୁ ଏକ ମଇଁଷି ସେହି ଅଗ୍ନି ଗୋଲକୁ ଭିତରକୁ ଆସିଗଲା ଆଉ ଅଗ୍ନିଦେବଙ୍କ ବରଦାନ ପାଇଁ ସେହି ମଇଁଷି ଗର୍ଭରେ ରମ୍ଭାଙ୍କ ପୁତ୍ର ଆସିଗଲା। ରମ୍ଭା ଆଉ ମଇଁଷି ଏକ ବିଚିତ୍ର ଯୋଡ଼ି ମାନିଛନ୍ତି। ହଠାତ୍ ମଇଁଷି ରମ୍ଭା ଆଉ ଗର୍ଭବତୀ ମଇଁଷି ଉପରେ ଆକ୍ରମଣ କରିଦେଲେ। ମଇଁଷି ସେହି ପ୍ରହାର ସହିପାରିଲେ ନାହିଁ। ସେ ମରିଗଲେ। ମରିଯାଇ ଧରିତ୍ରୀରେ ପଡ଼ିଗଲେ। ଅଚାନକ ସେହି ମଇଁଷି ପେଟ ଚିରି ରଶ୍ମି ଆକାଶକୁ ଗଲା। ସେହି ରଶ୍ମିରେ ଥିଲା ବହୁତ ଶକ୍ତିଶାଳୀ ଅସୁର ମହିଷାସୁର, ଯାହାର ଅଧା ଶରୀର ମଣିଷ ଓ ଅଧା ଶରୀର ମଇଁଷିର ଥିଲା, ଯିଏ ତାକୁ ମାରିବାର ମା ପାଖରୁ ଜନ୍ମ ନେଇଥିଲେ। ମା ଦୁର୍ଗାଙ୍କ ସହ ମହିଷାସୁର ନାମ ନବରାତ୍ରିରେ ଯୋଡ଼ା ହୋଇଛି। ମହିଷାସୁର ମାତା ଦୁର୍ଗା କେମିତି ବଧ କଲେ, ଆମେ ନେକ୍ସଟ ଭିଡ଼ିଓରେ ଜାଣିବା।